सम्राटଙ୍କୁ ଯେପରି ଅନୁଜୀବୀ ଭାଟମାନେ ତାଙ୍କ ଯଶ ଓ ପରାକ୍ରମ ଗାନ କରି ସକାଳୁ ଉଠାଇଥାନ୍ତି, ସେହିପରି ପ୍ରଳୟ ଶେଷ ବେଳକୁ ନିର୍ଗୁଣ ବ୍ରହ୍ମଙ୍କୁ ତିନି ବେଦ ପରମାତ୍ମା ପ୍ରତିପାଦକ ବଚନରେ ସ୍ତୁତି କରିଥାନ୍ତି। ବେଦ ବ୍ରହ୍ମଙ୍କର ଦୁଇ ପ୍ରକାର ଲୀଳା ପ୍ରତିପାଦନ କରିଥାଏ। ଘଟ ଆଦି ବିକୃତ ପଦାର୍ଥ ମୃତ୍ତିକାରୁ ଉତ୍ପନ୍ନ ହୋଇ ସେଥିରେ ଲୀନ ହୋଇଥାନ୍ତି। ସେପରି ବିକୃତି ରୂପରେ ଯେଉଁ ବିଶ୍ୱର ଉତ୍ପତ୍ତି ଘଟେ ତାହାର ପ୍ରଳୟ ସାଧିତ ହୁଏ ଅବିକୃତ ବ୍ରହ୍ମ ମଧ୍ୟରେ। ବ୍ରହ୍ମ ଏକମାତ୍ର ଅବଶିଷ୍ଟ ଥାନ୍ତି। ସେ ତ୍ରିଗୁଣମୟୀ ମାୟାର ଅଧିପତି। ସେହି ମାୟା ଶକ୍ତି ବଳରେ ସେ ସୃଷ୍ଟି ଆଦି ଲୀଳା କରିଥାନ୍ତି। ବେଦଗଣ ଉବାଚ ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି ହୃଦୟ ଧ୍ୟାନ ସେ କରନ୍ତି। ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି। ସ୍ୱକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନିଚ ଏଣୁଟି ତୋ ରୂପ ପ୍ରପଞ୍ଚ। ଅଣୁ ପ୍ରମାଣେ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶୁ ମାୟା ବଳେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମା ସ୍ୱରୂପ ପରିମାଣି। ଏ ସର୍ବ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି ପରମ କ୍ଷେମ ଧାମେ ମିଶି। ସ୍ୱକୃତ ସ୍ତୁତି ଶପଥମେ ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ। ପୁଣି ଏ ପ୍ରପଞ୍ଚେ ପ୍ରକାଶ ବାସନା ଅନ୍ତେ ହୋଇ ନାଶ। ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରି। ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟଗତ। ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବବନ୍ଧ ପ୍ରାସ। ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂରବଗମ। କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ। ନାନା ଯୋନିରେ ରୂପ ତୋର ତୁ ଏକ ବାହାର ଭିତର। ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନା ସେ ଶ୍ରମ। ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରମାଣି। ଭକ୍ତିରେ ତୋ ନାମ ଆବରି ବେଗେ ତରିଲେ ଭବବାରି। ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭୋଳେ। ବୁଡ଼ି ଉଠନ୍ତି ପୁଣ ପୁଣି ତୋ ନାମ ଉଚ୍ଚ ସ୍ୱରେ ଭଣି। ନିତ୍ୟ ସୁମରି ତୋ ଚରଣ ତାହାଙ୍କୁ ନ ଲାଗେ ମରଣ। ତଦନୁ ପଥ ଯେ ନବମ କୃଷ୍ଣଙ୍କୁ ବୋଲନ୍ତି ନିଗମ। ଶୁଣ ହେ କମଳାର ବର ଯେତେ ଜନ୍ତୁଙ୍କ ଶରୀର। ତୋହର ଅନୁପଥ ଏହି ଯେଣୁ ଏହାଙ୍କ ପଥେ ତୁହି। ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି। ଏଣୁ ତୋ ଅନୁପଥ ଏହି କୁଲାୟ ନାମ ଏ ବୋଲାଇ। ଦେହକୁ ମଣି ଥାଇ ସତ୍ୟ ଅନିତ୍ୟ ଜଳ ବିମ୍ବବତ। ଏଣେ ଯାହାର ପ୍ରୀତି ହୋଇ ଅସାଧୁ ଜନ ମଧ୍ୟେ ସେହି। ଉତ୍ତମ ନାବ ଥାଉଁ କୂଳେ ସେ ଯେ ନତରେ ଭବ ଜଳେ। ନିଭୃତ ମରୁତ୍ ଦଶ ସ୍ତୁତି ନିଗମେ ନିର୍ଭରେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନ ଘୋର ବନେ। ଇନ୍ଦ୍ରିୟ ଗଣ କରି ବନ୍ଦୀ ମନ ପବନ ହୃଦେ ଛନ୍ଦି। ଯାହା ଲଭିବା ଅର୍ଥେ ଚିତ୍ତେ ଚିନ୍ତା କରନ୍ତି ଅବିରତେ। ଯେ ତୋତେ ଶତ୍ରୁପଣେ ଚିନ୍ତି ସେ ପୁଣି ତୋ ଦେହେ ପଶନ୍ତି। ଏ ଯେ ତୋହର ପଦ୍ମପାଦ ସ୍ରବଇ ସୁଧା ମକରନ୍ଦ। ସେ ପାଦେ ଆମ୍ଭ ବୁଦ୍ଧିମତି ପ୍ରେମ ଭକ୍ତିରେ ଭଜୁନିତି। କ ଇହ ଏକାଦଶ ବାଣୀ ବେଦେ ବୋଲନ୍ତି ପରିମାଣି। ତୁ ନାଥ କରୁଣା ଜଳଧି ସର୍ବ ବିଷୟ ପୂର୍ବ ସିଦ୍ଧି। ତୋ ତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳି। ଉପୁଜେ ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି। ତୋହର ନାହିଁ ମୋହ ଦ୍ୱନ୍ଦ ଏଣୁ ବୋଲାଉ ଆଦି କନ୍ଦ।